ଏହି ଭିଡିଓରେ ମୁଁ ଆପଣଙ୍କୁ କହିବି ଅଣ୍ଟା ଓ ପେଟର ଚର୍ବିକୁ କେମିତି କମାଇବେ। ସାଧାରଣତଃ ପେଟ ଓ ଅଣ୍ଟାର ଚର୍ବିକୁ କମାଇବା ପାଇଁ ଏକ ପ୍ରକାର କାଠିକର ପାଠ ହୋଇଥାଏ। ଏହାକୁ କମ୍ କରିବା ପାଇଁ ସଠିକ୍ ବ୍ୟାୟାମ କରିବାକୁ ପଡିଥାଏ। ପେଟ ଓ ଅଣ୍ଟାର ଚର୍ବି କମାଇବା ପାଇଁ କେଉଁଭଳି ବ୍ୟାୟାମ କରିବେ ଆସନ୍ତୁ ଜାଣିବା। ଶରୀରର ଚର୍ବି ହ୍ରାସ କରିବାରେ ସବୁଠୁ ବେଶୀ ସାହାଯ୍ୟ କରିଥାଏ ଡ୍ୟାନ୍ସ। ପେଟ ବା ଅଣ୍ଟା ପାଇଁ ସବୁଠାରୁ ଉପଯୋଗୀ ହେଉଛି ଟ୍ୱିଷ୍ଟ ଡ୍ୟାନ୍ସ। ତେବେ ନିଜର ମନପସନ୍ଦର ଗୀତ ଲଗାଇ ଟ୍ୱିଷ୍ଟ ଡ୍ୟାନ୍ସ କରିପାରିବେ। ଏହା ଏକ ପ୍ରକାର ଡ୍ୟାନ୍ସ ଏକ୍ସରସାଇଜ ଯେଉଁଥିରେ ଆପଣ ନିଜ ଶରୀରକୁ ଟ୍ୱିଷ୍ଟ କରିବେ, ଯେମିତି ଅଣ୍ଟା ମାଂସପେଶୀ ଉପରେ ସମସ୍ତ ବଳ ପ୍ରୟୋଗ କରିହେବ, ଫଳରେ ଅଣ୍ଟାର ମାଂସପେଶୀ ସକ୍ରିୟ ହୋଇଥାଏ। ଯଦି ପ୍ରତ୍ୟେକ ଦିନ ଏହି ଡ୍ୟାନ୍ସ କରିବା ଆପଣଙ୍କ ପକ୍ଷେ ସମ୍ଭବ ହେଉନାହିଁ, ତେବେ ଦିନେ ଛାଡ଼ି ଦିନେ ମଧ୍ୟ ଆପଣ କରିପାରିବେ। ଗୋଟିଏ ମାସ ମଧ୍ୟରେ ଆପଣ ଫରକ କଣ ଅନୁଭବ କରିପାରିବେ, ବ୍ୟାୟାମ କିଭଳି କରିବେ ଆସନ୍ତୁ ଜାଣିବା। ବ୍ୟସ୍ତବହୁଳ ଜୀବନ ମଧ୍ୟରୁ ମାତ୍ର 10-15 ମିନିଟ୍ ସମୟ ବାହାର କରି ପ୍ରତିଦିନ ସିଟ୍ ଅପ୍ ବ୍ୟାୟାମ କରନ୍ତୁ। ଏକ ମ୍ୟାଟ୍ ଉପରେ ପିଠି ତଳକୁ କରି ଶୋଇ ଯାଆନ୍ତୁ। ହାତକୁ ମୁଣ୍ଡ ଉପରେ ରଖି ଉପରକୁ ଉଠନ୍ତୁ, ଯେପରି ଆପଣଙ୍କ ମୁଣ୍ଡ ଆଣ୍ଠୁ ଯାଏ ଯିବ। 10-15 ଥର ଏପରି କରନ୍ତୁ, ତାପରେ ଅଳ୍ପ ବିଶ୍ରାମ ନେଇ ପୁଣି ଥରେ କରନ୍ତୁ। ଏବେ ଆସନ୍ତୁ ଜାଣିବା ଖାଦ୍ୟ ପାନୀୟ ବିଷୟରେ। ନିଜର ଦୈନନ୍ଦିନ ଆହାର ପ୍ରତି ସଚେତନ ହେଲେ ଆପଣ ପେଟ ଅଣ୍ଟାର ଚର୍ବିକୁ କମାଇ ପାରିବେ। ନିଜ ନିତିଦିନିଆ ଖାଦ୍ୟରେ ଭାତ, ଚିନି, କୋଲ୍ଡ ଡ୍ରିଙ୍କ, ସୋଡା, ମୃଦୁ ପାନୀୟ ଏବଂ ଲୁଣର ପରିମାଣ କମ୍ କରନ୍ତୁ। ଏହା ବଦଳରେ ପାଳଙ୍ଗ, ଗାଜର, ଅଙ୍ଗୁର, ଟମାଟୋ ଭଳି ସବୁଜ ପନିପରିବା ଖାଦ୍ୟରେ ସାମିଲ କରନ୍ତୁ। ସକାଳୁ ଉଠି ଅଳ୍ପ ଉଷୁମ ପାଣିରେ ମହୁ ଓ ଲେମ୍ବୁ ରସ ମିଶାଇ ପିଇଲେ ଏହା ପେଟ ଓ ଅଣ୍ଟାରେ ଥିବା ଚର୍ବିକୁ ହଟାଇବାରେ ସାହାଯ୍ୟ କରେ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡିଓଟି ଭଲ ଲାଗିଲା, ଲାଇକ, କମେଣ୍ଟ, ସେୟାର ଏଣ୍ଡ ସବସ୍କ୍ରାଇବ କରି ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ। ମୁଁ ପୁଣି ନେଇ ଆସିବି ଆପଣଙ୍କ ପାଇଁ ଏକ ନୂଆ ଏକ ଭିଡିଓ। ରହୁଛି, ନମସ୍କାର।